ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୋଟେ ବଡ଼ ଖବର। ନୂଆ ବର୍ଷରେ ମହିଳାଙ୍କୁ ମିଳିବ ବଡ଼ ଉପହାର। ଆସନ୍ତା ବର୍ଷ ମହିଳାଙ୍କୁ 3 ଥର ମିଳିବ ସୁଭଦ୍ରା ଯୋଜନାର ଟଙ୍କା। ତେବେ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତେବେ ଏହି ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। 2025 ମସିହାରେ ମାଆମାନଙ୍କୁ ତିନିଥର ସୁଭଦ୍ରା ଯୋଜନାର ଟଙ୍କା ମିଳିବ। କିପରି ମିଳିବ ନା, ଜାନୁଆରୀରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତିର ଟଙ୍କା ମିଳିବ ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତିର ଟଙ୍କା ମିଳିବ। ସେହିପରି ରାକ୍ଷୀ ପୂର୍ଣ୍ଣିମାରେ ମଧ୍ୟ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଆହୁରି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ସର୍ଭେ ସରିଯିବ। ଆଜି ଆସିବ ଫିଲ୍ଡ ରିପୋର୍ଟ। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ପୁରା ତଥ୍ୟ ସାମ୍ନାକୁ ଆସିବ। ଆହୁରି ମଧ୍ୟ କହିଛନ୍ତି, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବା ପାଇଁ ଆମେ ସମୟ ଏଥିପାଇଁ ନେଉଛୁ, ଯେମିତି ସୁଭଦ୍ରା ଯୋଜନାରୁ କେହି ମଧ୍ୟ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନାହିଁ, ସେମାନେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିଦିଅନ୍ତୁ। ଏହା କଲା ପରେ ଆପଣ ଏହି ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆବେଦନ କରିନାହାନ୍ତି, ସେମାନେ ସୁଭଦ୍ରା ଯୋଜନାକୁ ଆବେଦନ କରନ୍ତୁ।